ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ କରାଯାଇଛି। ତେବେ ଟାଉନ୍ ପୋଲିସ ଦ୍ୱାରା ନକଲି ନୋଟ୍ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଜାରି ରଖିଛି। ସେମାନଙ୍କ ଠାରୁ 585,000 ନକଲି ନୋଟ୍ ଜବତ କରିବା ସହ ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ତେବେ ଚୋରା ନୋଟ୍ କାରବାରରେ ଚେର ବହୁତ ବାଟ ଲମ୍ବିଥିବା ପୋଲିସ ଜାଣିବାକୁ ପାଇବା ପରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ଏହି ଜାଲ କାରବାରରେ ଜିଲ୍ଲାର ଅଧିକ ବ୍ୟକ୍ତି ଜଡ଼ିତ ଥିବା ସହ ରାଜ୍ୟ ବାହାରୁ ମଧ୍ୟ ବଡ଼ ରାକେଟ୍ ଜଡ଼ିତ ଥିବା ଜଣାପଡ଼ିଛି। ତେବେ ଏହି ଦୁଇଜଣ ଝାଡ଼ଖଣ୍ଡ ରାଜ୍ୟ ବହଡ଼ାଗୁଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ବାରିପଦା ଟାଉନ୍ ଥାନାରେ ମାମଲା ରୁଜୁ କରି ପୋଲିସ ରାସବିହାରୀ ରଣା ଓ ରାଖହରି ରଣା ନାମକ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ତେବେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ କରାଯାଇଛି। ଟାଉନ୍ ପୋଲିସ ଏହି ନକଲି ନୋଟ୍କୁ ଜବତ କରିବା ସହ ଏହି ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖିଛି। ତେବେ ସେମାନଙ୍କଠାରୁ 585,000 ନକଲି ନୋଟ୍ ଜବତ କରିବା ସହ ଦୁଇଟି ମୋବାଇଲ ଫୋନ୍ ଓ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରିଛି। ତେବେ ଚୋରା ନୋଟ୍ କାରବାର ଚେର ଅନେକ ବାଟ ଲମ୍ବିଥିବା ଯାହା ପୋଲିସ ସୂଚନା ଦେଇଛି। ଯେହେତୁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି, ପରେ ହୁଏତ ଜଣାପଡ଼ିବ କେତେ ଏହି ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ଯେଉଁଥିପାଇଁ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି। ରଖାହରି ରଣା ଆଉ ଗୋଟେ ରାସବିହାରୀ ରଣା ଦୁଇ ଭାଇ, ସେମାନେ ତାଙ୍କ ଘର ହେଉଛି ବହଡ଼ାଗୁଡ଼ା। ସେମାନଙ୍କ ନିକଟରୁ ଆମେ ପାଖାପାଖି 85,000 ଟଙ୍କା ଏବଂ ଦୁଇଟି ସେଲଫୋନ୍ ଏବଂ ଗୋଟେ ମୋଟରସାଇକେଲ ଏବଂ ଏଇ ଜାଲ ନୋଟ୍ ସହିତ ଆମେ ତାଙ୍କୁ ମାନେ ଡାଇରେକ୍ଟଲି ରେଡେଫାଇଣ୍ଡ ଆମେ ତାଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଏବଂ ଏ ବାବଦରେ ବାରିପଦା ଟାଉନ୍ ଥାନା କେସ୍ ନମ୍ବର 906 ଅଣ୍ଡ ସେକ୍ସନ୍ 489B 420 34 ଆଇପିସିରେ ଗୋଟେ ମାମଲା ରୁଜୁ ହୋଇଛି। ଆମେ ମୂଳ ଜିନିଷ ଏଇ ଯେଉଁ ଜିନିଷର ପୁରା ସର୍କୁଲେସନ୍କୁ ଆମେ ଇନ୍ଭେଷ୍ଟିଗେସନ୍କୁ ପରିସରଭୁକ୍ତ କରୁଛୁ। ଆଉ ମାନ୍ୟବର ଏସ୍ପି ବାରିପଦା ସିଏ ନିଜେ ବି ପୁରା ତଦାରଖ କରୁଛନ୍ତି କେସ୍ଟାକୁ, ଏବଂ ସମ୍ପୂର୍ଣ୍ଣ ଆମେ ପ୍ରାଥମିକ ଅନୁସନ୍ଧାନରେ ଅଛୁ ବର୍ତ୍ତମାନ ସୁଦ୍ଧା। ତେବେ ଅଧିକ ସୂଚନା ପାଇଁ ଆମ ବାରିପଦା ପ୍ରତିନିଧି ରଞ୍ଜନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତେବେ ରଞ୍ଜନ, ଯେଉଁଭଳି ଭାବେ ବିପୁଳ ପରିମାଣର ନକଲି ନୋଟ୍ ଜବତ କରାଯାଇଛି, ପାଖାପାଖି କେତେ ପରିମାଣର ନକଲି ନୋଟ୍ ଜବତ ହୋଇଛି, କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି, କେତେ ଦିନ ଧରି କାରବାର ଚାଲିଥିଲା, ଏବଂ ଯେଉଁମାନଙ୍କୁ ଅଟକ ରଖିଛି ସେମାନେ ବାସ୍ତବିକ କେଉଁ ଅଞ୍ଚଳର, ପୁରା ଅପଡେଟ୍ ଦିଅନ୍ତୁ। କଥା କୁହାଯାଏ ଲୋକଙ୍କ ମୁହଁରେ ଲୋକଙ୍କ ଚୁନା ଲଗେଇବା ପାଇଁ ଏମାନେ ଗୋଟିଏ କୁହାଯାଇ ପାରେ ବହୁତ ବଡ ବ୍ରାକେଟ୍ ରହିଛନ୍ତି ଏମାନେ। ଏମାନେ କୁହାଯିବ ଯେମିତି ଝାଡ଼ଖଣ୍ଡ ରାଜ୍ୟ ଅଛି, ଆମ ପଡ଼ୋଶୀ ରାଜ୍ୟ ଅଛି ଝାଡ଼ଖଣ୍ଡ ରାଜ୍ୟ, ଝାଡ଼ଖଣ୍ଡ ରାଜ୍ୟରୁ ଏ ଦୁଇ ଜଣ ଆସିଥିବା ଜଣାପଡ଼ିଛି। ତେବେ ବିଭିନ୍ନ ସମୟରେ ଯୋଉ ଆସନ୍ତି ସେମାନେ ଆ ପୂର୍ବରୁ ମଧ୍ୟ ଆସି ଏଠାରେ ନକଲି ନୋଟ୍କୁ ବଦଳେଇ ଲୋକଙ୍କ ପାଖରେ ଯାଇଥାନ୍ତି, ଯେମିତି ପୋଲିସ ସୂତ୍ରରେ କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ। ତେବେ ଯୋଉ ଗତକାଲି ରାତିର କଥା କୁହାଯାଇ ପାରେ ଏଇ ଯୋଉ ଦୁଇ ଭାଇ ଥିଲେ, ରାଖହରି ରଣା ଏବଂ ତାଙ୍କର ଆଉ ଜଣେ ନିଜର ସାନ ଭାଇ ଥିଲେ, ଏ ଦୁଇ ଜଣ କାଲି ଏକ ମୋଟରସାଇକେଲ ଯୋଗରେ ଆସିଥିଲେ ବାରିପଦା ସହରର ଯୋଉ କେସି ସର୍କଲ ଅଛି, କେସି ସର୍କଲ ଠାରେ ଏକ ବ୍ୟବସାୟୀଙ୍କୁ ସେ ଟଙ୍କା ଦେଇଥିଲେ, ଏବଂ ସେଇ ଟଙ୍କା ଯେତେବେଳେ ତାଙ୍କ ପାଖରୁ ପୋଲିସ ପୂର୍ବରୁ ଆଗରୁ ଜଗିକି ଥିଲା ଏବଂ ତାଙ୍କୁ ଧରି ହୋଇଥିଲା, ତାଙ୍କ ନିକଟରୁ ଯୋଉ କଥା ଅଛି ଯେମିତିକି 500 ଟଙ୍କିଆ ନୋଟ୍ ଗୋଟେ 110 ବାହାରିଥିଲା, ଏବଂ ଯୋଉ ଅଛି 100 ଟଙ୍କିଆ ନୋଟ୍ ଅଛି, 100 ଟଙ୍କିଆର 30,000 ଟଙ୍କା ତାଙ୍କ ପାଖରୁ ବାହାରିଥିଲା। ତେବେ ଏ ସମସ୍ତକୁ ଜବତ କରିବା ସହ 85,000 ଟଙ୍କା ତାର ହେଇଥିଲା, ତାଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍ ଜବତ ହେଇଥିଲା, ଏବଂ ତାଙ୍କର ଯୋଉ ମୋଟରସାଇକେଲ ଆସିଥିଲେ ମୋଟରସାଇକେଲଟିକୁ ମଧ୍ୟ ପୋଲିସ ଜବତ କରିଛି। ଏ ନିକଟରେ ତାଙ୍କ ପାଖରୁ ବୁଝାବୁଝି କଲା ପରେ ପୋଲିସକୁ ବହୁତ ଅଧିକ ସୂଚନା ମିଳିଛି, ଯାହାକି କୁହାଯାଇ ପାରେ ଯୋଉ ଆମ ଜିଲ୍ଲାରେ ମଧ୍ୟ ଅନେକ ବ୍ୟକ୍ତି ଏଥିରେ ସଂଶ୍ଲିଷ୍ଟ ଥିବା ପୋଲିସ ଜାଣିବାକୁ ପାଇଛି। ଏ ନେଇ ପୋଲିସ ମଧ୍ୟ କାଲି ରାତିରୁ ଛାନଭିନ୍ ଜାରି କରିଛି ବିଭିନ୍ନ ଜାଗାରେ, ଯେମିତିକି କୁହାଯାଇ ପାରେ ଆମ ବାରିପଦା ଉପଖଣ୍ଡ ଛାଡି ଅନ୍ୟାନ୍ୟ ଉପଖଣ୍ଡ ଗୁଡ଼ିକରେ ମଧ୍ୟ ପୋଲିସ ତାକୁ ଜାରି ରଖିଛି, ତଦନ୍ତ ଜାରି ରଖିଛି। ତେବେ ବର୍ତ୍ତମାନ ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି ଏଥି ନେଇ, ଯୋଉ ଆନ୍ତଃରାଜ୍ୟ କଥା କୁହାଯାଇ ପାରେ, ଯେମିତିକି ଇଏ ମୟୂରଭଞ୍ଜ ଜିଲ୍ଲା ହଉଛି ଗୋଟେ ବର୍ଡର ଜିଲ୍ଲା, ଏଥିରେ ୱେଷ୍ଟବେଙ୍ଗଲର ସୀମା ଲାଗିଛି ଏବଂ ଯୋଉ ଝାଡ଼ଖଣ୍ଡ ସୀମା ମଧ୍ୟ ଲାଗିଛି, ତେବେ ଏଥିରେ ଅନେକ ଲୋକଙ୍କ ସମ୍ପୃକ୍ତିକୁ ନେଇ ରଞ୍ଜନ ଚେର କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରକୁ ଲମ୍ବିଛି। ତେବେ ପ୍ରକୃତରେ ପୋଲିସ ଠାରୁ କଣ ସବୁ ସୂଚନା ଆସୁଛି, ଏ କାରବାର କେତେ ଦିନ ଧରି ଚାଲିଥିଲା ରଞ୍ଜନ?
ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପୋଲିସ ପକ୍ଷରୁ ବର୍ତ୍ତମାନ ସେମିତି କିଛି ସୂଚନା ମିଳିପାରି ନାହିଁ ଯେ କେତେ ଦିନରୁ ହେଲାଣି ଆକୁ ତଦନ୍ତ ଜାରି ରଖିଛି। ଗତକାଲିର ଘଟଣା ଯେହେତୁ ଅଳ୍ପ ସମୟ ପୋଲିସ ହାତରେ ପାଇଛି, ତେବେ ପୋଲିସ ଏହି ନେଇକି ଅଧିକ ତଦନ୍ତ ଜାରି ରଖିଛି। ଇଏ ଗୋଟେ ଲମ୍ବା ତେର ଥିବାର ପୋଲିସ ସୂଚନା ପାଉଛି ଯେ ଇଏ ଦୀର୍ଘ ଦିନରୁ ଏହିକି ଆସୁଥିଲା ଏବଂ ଆଜି ତାକୁ ଧରିପାରିଛି ପୋଲିସ। ଏବଂ ଏଥିରେ ଯୋଉ ଜଡିତ ଅଛନ୍ତି କାଳେ ସେମାନେ ଖସିଯିବେ ତାକୁ ନେଇକି ପୋଲିସ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି, ଯେମିତିକି ଅଧିକ ସେମାନେ ଖସିବାର ଯେମିତି ବାଟ ନ ପାଆନ୍ତି ପୋଲିସ ତାକୁ ଘେରିକି ରଖିଛି। ଏବଂ ବହୁତ ପୋଲିସର ଗୋଟେ ଟିମ୍ ମଧ୍ୟ କରାଯାଇଛି, ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ ମଧ୍ୟ ବର୍ତ୍ତମାନ ବି ଜାରି ରଖିଛି। ତେବେ ଆଗକୁ ଆହୁରି ଅଧିକ ଲୋକଙ୍କ ଏଥିରେ ଜଡିତ ଥିବାର ପୋଲିସ ଆମକୁ ସୂଚନା ଦେବ ବୋଲି ବି ମଧ୍ୟ କହିଛି। ତେବେ ଏହାର ନେଇ କଣ ହଉଛି ପ୍ରତିକ୍ରିୟା ତେବେ ଦେଖିବାକୁ ବାକି ହଉଛି ଯେ କଣ କାହାକୁ କାହାକୁ ଆଉ ଧରିତ ହଉଛି ଏବଂ ତାଙ୍କ ନିକଟରୁ ଆଉ କଣ କଣ ଜବତ କରୁଛି ବୋଲି ପୋଲିସ ଜଣାପଡିବ। ଭାବରେ ରଞ୍ଜନ, ତେବେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି, ଅଧିକ ପଚରାଉଚରା କରୁଛି, ଅଧିକ ଖୋଲତାଲ କରୁଛି। ତେବେ ପରେ ଜଣାପଡିବ ହୁଏତ ଚେର କେଉଁ ପର୍ଯ୍ୟନ୍ତ ଲଭିଛି ଏବଂ କେତେ ଦିନ ଧରି କାରବାର ଚାଲିଥିଲା। ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।